So it can be. ಚಲ ಚಲಜಿ ನಂದು ನಂದು ಕೆಳ ಚಾಲಿಜಿ ପୁଅ ପୁଅ ଖେଳ ଚାଲିଛି ଏକା ଏକା ଆଜି ଖେଳୁଛି ମନନ୍ଦୁ ଆଜି ଏକା ଏକା ଖେଳୁଛି କ'ଣ ନନ୍ଦୁ କ'ଣ ହେଲା ନନ୍ଦୁ କ'ଣ ହେଲା ଚାଲୁ ଖେଳ ଚାଲୁ
ହାଲିଆ ଯାଉଛୁ? ନନ୍ଦୁ ଖେଳି ଖେଳି ହାଲିଆ ହେଇଗଲାଣି। ଶୋଇ ପଡ଼ ନନ୍ଦୁ, ପୁରା ହାଲିଆ ଆଉ। ଆଉ ଟିକେ ହଉ ନନ୍ଦୁ, ଆଉ ଟିକେ ଖେଳ ହଉ। ଆଉ ଟିକେ ଚାଲୁ।